Hello friends, welcome to our channel. ଆଜି ଆସନ୍ତୁ ଶିଖିବା କୁନ୍ଦୁରି ଭଜା କିଭଳି ଭାବେ ହେଉଛି। ମସଲା ଦିଆ କୁନ୍ଦୁରି ଭଜା ତାହା ଆମେ ଆପଣଙ୍କ ପାଖରେ ବର୍ତ୍ତମାନ କରିବୁ। ତ ଏଇଠି ଦେଖନ୍ତୁ, ମୁଁ 400 ଗ୍ରାମ କୁନ୍ଦୁରି ନେଇଛି। ଏବେ ଗ୍ୟାସ୍ରେ ବସାଇ ଦେଇଛି ପ୍ୟାନ୍, ଗରମ ହେଉଛି ଆମର ପ୍ୟାନ୍। ତେଲ ବର୍ତ୍ତମାନ ଦେଇଦେବା। ପ୍ୟାନ୍ ଗରମ ହୋଇଯାଇଛି। ଏଇଠି 4-5 ଚାମଚ ମୁଁ ତେଲ ଦେଇଦେଉଛି। ସୋରିଷ ତେଲରେ କରୁଛି। ଆପଣମାନେ ମଧ୍ୟ ଏଇ ରେସିପିଟି ଥରେ ଟ୍ରାଏ କରିକି ଦେଖିବେ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ନିଶ୍ଚିନ୍ତ ସ୍ୱାଦ ଲାଗିବ। ପଖାଳ ସାଙ୍ଗରେ ଖାଇବାକୁ ଗୋଟେ ଭଲ ଜିନିଷ, ଭଲ ଭଜା ଗୋଟେ। ତ ଏଇଠି ପ୍ରଥମେ ମୁଁ ଶୁଖିଲା ଲଙ୍କା 2ଟା ଭାଙ୍ଗିକି ଏଭଳି ଭାବରେ ପକାଇଦେଲି। ଏବେ ଲଙ୍କାଟା ଆମର ଜଷ୍ଟ ଟିକେ ଫୁଟି ଆସିଲା ପରେ ଆମେ ପକାଇଦେଲୁ ଜିରା ଆଉ ସୋରିଷ। ଏଇଠି ଦେଖନ୍ତୁ, ଚପ୍ ହୋଇଥିବା ପିଆଜକୁ ମୁଁ ପକାଇଦେବି। ଏବେ ପିଆଜ ପଡ଼ିଗଲା। ଏହାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଇଭଳି ଭାବରେ 2 ମିନିଟ୍ 3 ମିନିଟ୍ ଭାଜିବା ଆମେ, ପିଆଜର କଲର୍ ଚେଞ୍ଜ ହେବା ଯାଏଁ। ତ ଏବେ ଯେଉଁ ଅଦା ରସୁଣ ଛେଚା ନେଇଥିଲି, ତାକୁ ଟିକେ ଦେଇଦେବା। ଏଇଠି ପିଆଜଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ପୁରା ଆମର କଲର୍ ଦେଖନ୍ତୁ ଆସିଗଲା। ଏବେ ଆମେ କୁନ୍ଦୁରିକି ଦେଇଦେବା ଆଉ ଭଲ ଭାବରେ ଟିକେ ଫ୍ରାଏ କରିନେବା। କୁନ୍ଦୁରିକି ପୁରା ଭଲ ଭାବରେ ମିକ୍ସ କରିକି ତାକୁ ଫ୍ରାଏ କଲେ ମସଲାଟା ଚାରିଆଡ଼େ ଲାଗିଯିବ ଠିକ୍ରେ। ଏ ଦେଖନ୍ତୁ, ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି ଏବେ। ତ ଏଇଠି ଦେଖନ୍ତୁ, ମସଲା ଆକାରରେ ମୁଁ ରେଡ଼୍ ଚିଲି, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବି। ଏବେ ମୁଁ ଦେଇଦେଲି ମସଲାକୁ, ଲୁଣ ମଧ୍ୟ ତା ସାଙ୍ଗରେ ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବରେ ଟିକେ ଫ୍ରାଏ କରିନେଉଛି। ଏଇଭଳି ଭାବରେ 2-3 ମିନିଟ୍ ଫ୍ରାଏ କଲା ପରେ ଆମେ ଭଲ ଭାବରେ ତାକୁ ଛାଡ଼ିଦେବା। ଏବେ ମୁଁ ଏଇଠି ଗୋଟେ ବାଉଲ୍ ପାଣି ଦେଇଦେଉଛି ସେଥିରେ। ତାପରେ ଆକୁ ଘୋଡ଼େଇ ଦେବା ମଧ୍ୟ, ସିଝିଯିବ କୁନ୍ଦୁରିଟା। ଏବେ ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି ଏହାକୁ। ପ୍ରାୟ 5-7 ମିନିଟ୍ ଘୋଡ଼େଇଲା ପରେ ପୁଣି ଦେଖିବା। ଏବେ ଏଇଠି 5-7 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ ଖୋଲି ଦେଖୁଛି କି ଆହୁରି ମଧ୍ୟ ସିଝିବ। ପାଣି ମଧ୍ୟ ଅଛି ଭଜାରେ। ଏବେ ଆଉ ଥରେ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, ଆମର କୁନ୍ଦୁରି ସିଝି ଯାଇଛି ଏବଂ ଭଜା ମଧ୍ୟ ଆମର ପ୍ରସ୍ତୁତ ହେଇ ଆସିଲାଣି। ସାଙ୍ଗମାନେ, ଏଇଭଳି ରେସିପି ଅଛି ବହୁତ, ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି କୁନ୍ଦୁରି ଭଜା। ଆକୁ ଟେଷ୍ଟ କରି ଦେଖିବି କେମିତି କ'ଣ ଲାଗୁଛି।